ଆପଣ ଜାଣନ୍ତି ଆମର ରଥଯାତ୍ରା ବିଶ୍ୱାଙ୍କ ଗୋଟେ ବଡ଼ ଆକାରରେ ପ୍ରକାଶିତ ହୁଏ ଏବଂ ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀମାନେ ତାକୁ ଉତ୍ସୁକତା ସହିତ ଅପେକ୍ଷାରେ ରହିଥାନ୍ତି। ଆମର ବିଗତ କୋଭିଡ଼ ପାଇଁ 2 ବର୍ଷ ଧରି ଆମେ ବିଛିନ୍ନାଞ୍ଚଳକୁ ବହି ପଠାଇବାରେ ଅସୁବିଧା ସମ୍ମୁଖୀନ ହୋଇଥିଲୁ। ଏ ବର୍ଷ ଭକ୍ତମାନଙ୍କ ଆଗ୍ରହ ଦେଖି ଏବଂ ବିଛିନ୍ନାଞ୍ଚଳରେ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ତାଙ୍କ ପାଖରେ ଆମର ଯେଉଁ ସ୍ପେଶାଲ ଇସ୍ୟୁ ଉଭୟ ଇଂରାଜୀ ଏବଂ ଓଡ଼ିଆ ଉଭୟକୁ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁକୁ ଆମେ ତାଙ୍କୁ ପଠାଇଛୁ। ଜଗନ୍ନାଥଙ୍କର ଯେଉଁ ବହୁତ ସୁନ୍ଦର ଲେଖାଗୁଡ଼ା ସେଥିରେ ପ୍ରକାଶ ହେଇଛି ତାଙ୍କ ପାଇଁ ପହଞ୍ଚୁ ଏବଂ ଜଗନ୍ନାଥଙ୍କର ଯେଉଁ ଅଛି ଆମର ମହିମା ଆହୁରି ପ୍ରସାର ହେଉ, ସେ ହେଉଛି ତା'ର ଉଦ୍ଦେଶ୍ୟ। ଆମର 400 କବି ପ୍ରଥମ ପର୍ଯ୍ୟାୟରେ ପଠାଇଛୁ, ଆବଶ୍ୟକରେ ଅଧିକ ମଧ୍ୟ ପଠାଇବୁ। କେଉଁ କେଉଁ ଜାଗାକୁ ଯିବ? ଷଢ଼େଇକଳା, ଖରସୁଆଁ ଏବଂ ଚକ୍ରଧରପୁର ଏଇଭଳିଆ ଅଞ୍ଚଳକୁ ଯିବା ପାଇଁ ଗୁଡ଼ା। ଓଡ଼ିଶା ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କ୍ରମାଗତ ଭାବେ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ ପ୍ରକାଶିତ ହୋଇଚାଲିଛି ପ୍ରତ୍ୟେକ ମାସ। ଆଉ ବିଶେଷ କରି ଯେତେବେଳେ ରଥଯାତ୍ରା ଆସେ, ଓଡ଼ିଶାର କଲଚର୍, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଏସବୁ ଆମେ ରାଜ୍ୟ ଭିତରେ ରାଜ୍ୟ ବାହାରେ ତା'ର କେମିତି ପ୍ରଚାର ପ୍ରସାର ହେବ ରାଜ୍ୟ ସରକାର ସେ ଦିଗରେ ସତର୍କ ଅଛନ୍ତି ଏବଂ କନଷ୍ଟାଣ୍ଟ ବେସିସ୍ରେ ସେ ଉଦ୍ୟମ ସେ ଜାରି ରଖିଥାନ୍ତି। ବିଗତ 1 ଦଶନ୍ଧି ହେଲାଣି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ ଆଉ ଓଡ଼ିଶା ରିଭ୍ୟୁ ବିଚ୍ଛିନ୍ନାଞ୍ଚଳଗୁଡ଼ିକୁ ଆମେ ନିର୍ଦ୍ଦିଷ୍ଟ ଅଫିସରଙ୍କର ଗାଇଡ଼ାନ୍ସରେ ଏ ବିଭାଗର ନିର୍ଦ୍ଦେଶକଙ୍କର ଇନଭଲ୍ଭମେଣ୍ଟରେ ଆମେ ତାକୁ ପଠାଉ। ଧର ଆପଣଙ୍କର ଆନ୍ଧ୍ରପ୍ରଦେଶ ଆଡ଼କୁ ଆମେ ପଠାଉ ଏବଂ ଷଢ଼େଇକଳା, ଖରସୁଆଁ ପରି ଜାଗା ବିଚ୍ଛିନ୍ନାଞ୍ଚଳ ଯେଉଁଠି ଲୋକେ ଅତି ବ୍ୟଗ୍ରତାର ସହ ଅପେକ୍ଷା କରିଥାନ୍ତି ଯେ ଉତ୍କଳ ପ୍ରସଙ୍ଗ ତାଙ୍କ ପାଖକୁ ଆସିବେ। ଆପଣ ଜାଣି ଖୁସି ହେବେ ଯେ ଉତ୍କଳ ପ୍ରସଙ୍ଗ ବହିଟିକୁ ସେମାନେ ପୂଜା କରନ୍ତି ସେ ଜାଗାରେ। ଆଉ ଆଜି ମାନ୍ୟବର ନିର୍ଦ୍ଦେଶକ ଆମର ସୂଚନା ଓ ଲୋକସମ୍ପର୍କ ବିଭାଗର ଫ୍ଲାଗ୍ ଅଫ୍ କଲେ ଆମର ଯେଉଁ ଗାଡ଼ିଟି ବର୍ତ୍ତମାନ ଯିବ ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର ଆଉ ଚାଇବାସା ଏବଂ ୟା ପରେ ପରେ ସମଗ୍ର ଓଡ଼ିଶା, କେବଳ ପୁରୀରେ ଆମେ ମ୍ୟାସିଭ୍ ସ୍କେଲରେ ବହି ବଣ୍ଟନ ହୋଇଛି, ୟା ପରେ ସମଗ୍ର ଓଡ଼ିଶାକୁ ଏ ବହି ଯିବ ଏବଂ ଯେଉଁ ବିଚ୍ଛିନ୍ନ ଧର ଏଇଟା ଗଲା ଷଢ଼େଇକଳା, ଖରସୁଆଁ, ୟା ପରେ ଯିବ ଟେକାଲି, ଭାଇଜାଗ ଏରିଆକୁ, ତାପରେ ଯେତେ ମହାନଗର ଅଛି କଲିକତା, ଦିଲ୍ଲୀ, ମୁମ୍ବାଇ, ଯେଉଁଠି ଓଡ଼ିଆ ଆସୋସିଏସନ୍ ସାଙ୍ଗରେ ମିଳିତ ଭାବେ ଆମେ ସେଠିକି ମଧ୍ୟ ଏ ବହି ପଠାଇବୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ। ଆପଣମାନେ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।